ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନାଉଛି ପନିର ପରଟା। ପରଟା ବନେଇବା ପାଇଁ ହାଫ୍ ଚାମଚ ଲୁଣ, 3 ଚାମଚ ରିଫାଇନ୍ ତେଲ, 2 କପ୍ ଅଟା ନେବା। ଅଟାକୁ ତେଲରେ ଖାସ୍ତା ପାଇଁ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଗୋଟେ ଛୋଟ do ତିଆରି କରିବା। ତାପରେ ତାକୁ 5-7 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମୁଁ ଏଠି 100 ଗ୍ରାମ ପନିର ନେଇଛି। ଗୋଟିଏ କଞ୍ଚା ଲଙ୍କା ନେଇ ତାକୁ ଛୋଟ ଛୋଟ କରି କାଟି ତା ଦେହରେ ପକାଇଛି। ଛୋଟ ଅଦା ଖଣ୍ଡେ ନେଇ ଛେଚିକି ତା ଦେହରେ ପକାଇଛି। ବର୍ତ୍ତମାନ ହାଫ୍ ଟି ସ୍ପୁନ୍ ଲୁଣ ପକାଇବା, 1 ସ୍ପୁନ୍ ଚାଟ୍ ମସଲା ପକାଇବା। ମୁଁ ଏଠି ଏମ୍ଡିଏଚ୍ର ଚାଟ୍ ମସଲା ନେଇଛି। ତାପରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଟା ଜିରା 1 ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇବା। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ଚିନି ପକାଇବା, ଟିକେ ମିଠା ଅଂଶ ଆସିବା। ତାପରେ ତାକୁ ଭଲସେ ମିକ୍ସ କରିନେବା। ଯଦି ଆପଣ ଚାହିଁବେ ତାହେଲେ ଧନିଆ ପତ୍ର ଚୁନ ଚୁନ କରି କାଟିକି ବି ପକାଇ ପାରିବେ। ବର୍ତ୍ତମାନ ପନିରର ଷ୍ଟଫିଂ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଅଟାକୁ ଆଉ ଥରେ ଟିକେ ଚକଟି ଦେବା। ଟିକେ ବଡ଼ ସାଇଜ୍ ଗୁଳା ନେବା, ଯେହେତୁ ଷ୍ଟଫିଂ ତା ଭିତରେ ଆମେ ଦେବା। କିଛି ଅଟା ନେବା, ତାକୁ ବଡ଼ ଗୁଳା, ଗୋଟେ ଚକଟା ଗୁଳା ନେଇକି ତା ଭିତରେ ଷ୍ଟଫିଂ ଦେବା ପାଇଁ ଟିକେ ବଡ଼ ସାଇଜ୍ର ଗୁଳା ନେବା, ତା ଭିତରେ ଷ୍ଟଫିଂ ଦେବା। ଷ୍ଟଫିଂ ଦେଇ ତାକୁ ଏକାଠି କରି ମୁହଁ ବନ୍ଦ କରିକି ତାକୁ ବେଲିବା। ବେଲିଲା ବେଳେ ବେଶୀ ପତଳା କରିକି ବେଲିବେନି, ଟିକେ ମୋଟା କରିକି ବେଲିବେ, କାହିଁକି ନା ବେଶୀ ପତଳା ବେଲିଲେ ଷ୍ଟଫିଂ ଫାଟିକି ବାହାରିଯିବ। ଆପଣ ବ୍ରତ ଉପାସରେ ବନେଇକି ବି ଖାଇପାରିବେ। ଘରେ ଯଦି ବୟସ୍କ ଲୋକ କିଏ ଅଛନ୍ତି, ସେମାନେ ବି ଆରାମରେ ଖାଇପାରିବେ। ଖାସ୍ କରି ପିଲାମାନେ ତ ବହୁତ ଖୁସିରେ ଖାଇବେ। ଆମ ଘରେ ସମସ୍ତଙ୍କୁ ଏଇ ପରଟା ବହୁତ ପସନ୍ଦ। ଯେଉଁ ପିଲାମାନେ ବାହାରେ ରହିକି ଚାକିରି କରୁଛନ୍ତି, ସେମାନେ ୱିଦିନ୍ 15 ମିନିଟ୍ସରେ ୟାକୁ ବନେଇ ପାରିବେ। ଯେହେତୁ ଏଥିରେ ପନିର ଅଛି, ସେଥିପାଇଁ 15ରୁ 20 ଗ୍ରାମ ପ୍ରୋଟିନ୍ ମିଳିଛି। ଜିମ୍ ବଗେରା ବି ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ବ୍ରେକଫାଷ୍ଟ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ କିମ୍ବା ଘିଅ ନେଇପାରିବେ। ତାୱାରେ କିଛି ସମୟ ଏପଟ ସେପଟ କଲା ପରେ ତାର କଲର୍ ଟିକେ ବ୍ରାଉନିଶ୍ ଦେଖାଯିବ। ତାପରେ ଜାଣିବେ ପରଟା ହେଇଗଲା। ବର୍ତ୍ତମାନ ପରଟା ପ୍ରସ୍ତୁତ ହେଇଗଲା। ତାକୁ ଗ୍ରୀନ୍ ଚଟଣି ବା ଆଚାର ସହିତ ସର୍ଭ କରନ୍ତୁ। ଖାଇକି କୁହନ୍ତୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।